ଗୋପୀନାଥ ମହାନ୍ତି। ଆଜି ଆମେ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଜୀବନୀ ବିଷୟରେ ଆଲୋଚନା କରିବା। 20 ଏପ୍ରିଲ 1914 ଜନ୍ମଗ୍ରହଣ କରିଥିଲେ। 20 ଅଗଷ୍ଟ 1991ରେ ଇହଲୀଳା ସମ୍ବରଣ କରିଥିଲେ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଥିଲେ ଗୋପୀନାଥ ମହାନ୍ତି। ତାଙ୍କ ରଚନା ସବୁ ଆଦିବାସୀ ଜୀବନଚର୍ଯ୍ୟା ଓ ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ତାଙ୍କ ଲେଖାମାନ ଓଡ଼ିଆ ଓ ଅନ୍ୟାନ୍ୟ ଭାଷାରେ ଅନୁଦିତ ହୋଇ ପ୍ରକାଶିତ ହୋଇଛି। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଗଳ୍ପ ଆଦି ଅନ୍ୟତମ। 1986ରେ ଗୋପୀନାଥ ମହାନ୍ତି ଆମେରିକାର ସେଣ୍ଟ ଜୋସ୍ ଷ୍ଟେଟ୍ ୟୁନିଭର୍ସିଟିରେ ସମାଜ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ତାଙ୍କର ଶେଷ ଜୀବନ ସେହିଠାରେ ହିଁ କଟିଥିଲା। ପ୍ରାରମ୍ଭିକ ଜୀବନ ଓ ଶିକ୍ଷା ବିଷୟରେ ଜାଣିବା। ଗୋପୀନାଥ ମହାନ୍ତି କଟକ ଜିଲ୍ଲାସ୍ଥିତ ନାଗବଳି ଗାଁରେ 1914 ମସିହା ଏପ୍ରିଲ 20 ତାରିଖରେ ଜନ୍ମ ହୋଇଥିଲେ। ପ୍ରସିଦ୍ଧ ସାହିତ୍ୟକ କାହ୍ନୁଚରଣ ମହାନ୍ତି ତାଙ୍କର ବଡ଼ ଭାଇ ଓ ଅନ୍ୟତମ ସାହିତ୍ୟକ ଗୁରୁପ୍ରସାଦ ମହାନ୍ତି ତାଙ୍କ ପୁତୁରା ଥିଲେ। ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଓ ଶିକ୍ଷାବିତ୍ ଓମକାର ନାଥ ମହାନ୍ତି ତାଙ୍କର ପୁଅ। ରେଭେନ୍ସା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସାରିବା ପରେ ସେ ପାଟଣା ବିଶ୍ୱବିଦ୍ୟାଳୟରୁ 1936ରେ MA ଡିଗ୍ରୀ ହାସଲ କରିଥିଲେ। ତାଙ୍କର ରଚନାବଳୀ ମଧ୍ୟରେ ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରେ ପରେ ଗୋପୀନାଥଙ୍କ ଲେଖା ଆରମ୍ଭ ହୋଇଥିଲା। ସେ କାଳରେ ସାଧାରଣ ଲୋକ, ଆଦିବାସୀ ଓ ଅନ୍ୟାନ୍ୟ ଜନଜାତିର ଗାଉଁଲି ସରଳ ନିରଳସ ଜୀବନଧାରଣ ଆଦିକୁ ନେଇ ତାଙ୍କ ରଚନା ସମୃଦ୍ଧ ହୋଇଥିଲା। ତାଙ୍କ ଲେଖାରେ ଓଡ଼ିଆ ଚଳଣି, ସମତଳ ଓ ପାହାଡ଼ୀ ଜୀବନର କାହାଣୀ, ସାଧାରଣ ମଣିଷର କଥାଭାଷା ଆଦିର ବ୍ୟବହାର ଦେଖିବାକୁ ମିଳିଥିଲା। ଗୋପୀନାଥ ମହାନ୍ତି 24ଟି ଉପନ୍ୟାସ, 11ଟି କ୍ଷୁଦ୍ରଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ, କନ୍ଧ, ଗବଡ଼ା ଓ ସଉରାଙ୍କ ଭାଷା ଉପରେ 5ଟି ବହି ଲେଖିଥିଲେ। ଲିଓ ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ ଓଡ଼ିଆରେ ଅନୁବାଦ କରିଥିଲେ। ଯୁଦ୍ଧ ଓ ଶାନ୍ତି 3ଟି ଖଣ୍ଡ 1985-86 ଓ ତାଙ୍କର ଆଉ ଏକ ଅନୁବାଦ କୃତି ଥିଲା ଟାଗୋରଙ୍କ ଯୋଗାଯୋଗ 1965 ମସିହାରେ। 5ଟି ଗଳ୍ପକୁ ନେଇ 1956 ମସିହାରେ ତାଙ୍କ ରଚିତ ଛାଇ ଆଲୁଅ ଗଳ୍ପ ସଂକଳନ ପରେ ତାଙ୍କର ମୃତ୍ୟୁର ବର୍ଷେ ପରେ 1992 ମସିହାରେ 5ଟି ଅଧିକ ଗଳ୍ପକୁ ମିଶାଇ ଛାଇ ଆଲୁଅର ପରିବର୍ତ୍ତିତ ସଂସ୍କରଣ ପ୍ରକାଶ ପାଇଥିଲା। ଉପନ୍ୟାସ ମଧ୍ୟରେ ସେ ମନ ଗହୀର ଚାଷ 1940ରେ ପ୍ରକାଶିତ ହୋଇଥିଲା, ଯାହା ତାଙ୍କର ପ୍ରଥମ ଉପନ୍ୟାସ ଥିଲା। ତାପରେ ଦାଦିବୁଢ଼ା 1944, ପରଜା 1954, ଅମୃତର ସନ୍ତାନ 1947, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1955 ମସିହାରେ, ହରିଜନ 1948, ଶରତ ବାବୁଙ୍କ ଗଳି 1950, ରାହୁର ଛାୟା 1952, ଦୁଇ ପତ୍ର 1954, ସପନ ମାଟି 1954, ଦାନାପାଣି 1955, ଶିବ ଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତ୍ରିକାର 1963, ମାଟି ମଟାଳ 1964, ପାହନ୍ତା 1970, ଆକାଶ ସୁନ୍ଦରୀ 1972, ନଳ ଅନଳ 1973, ମନର ନିଆଁ 1979, ଦିଗ ଦିହୁଡ଼ି 1979, ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ଜାନକାମା 1989, ମେରିଆ 1989। ଭଲ ପାଇବାର ଶେଷ କଥା ଏହି ଦୁଷ୍ପ୍ରାପ୍ୟ ଉପନ୍ୟାସ ରହିଛି, ଯାହା 1993ରେ ତାହା ନବଭାରତରେ ପ୍ରକାଶିତ ହୋଇଥିଲା। ପ୍ରବନ୍ଧ ମଧ୍ୟରେ ସେ ରଚନା କରିଥିଲେ ପ୍ରେମର ନିୟତି 1947,
କଳା ଶକ୍ତି 1973, ବାଇଆ ବକ 19 ଅନୁବାଦ ସାହିତ୍ୟରେ ସେ ଭାରତ ଆଜିକାଲି, ବୁଝାମନ, ଯୋଗାଯୋଗ ଯାହା ରବୀନ୍ଦ୍ରନାଥ ଠାକୁରଙ୍କ ଉପନ୍ୟାସ ଥିଲା, କଥା ଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଉପନ୍ୟାସ ଥିଲା, ଯୁଦ୍ଧ ଓ ଶାନ୍ତି 3ଟି ଭାଗ ଯାହା ଲେଓ ଟଲଷ୍ଟୟଙ୍କ ଉପନ୍ୟାସ ଥିଲା, ମୋ ବିଶ୍ୱବିଦ୍ୟାଳୟ ମାଇ ୟୁନିଭର୍ସିଟି ଗ୍ରୀକ୍ ଭାଷାରେ। ସେ ଲିଓ ଟଲଷ୍ଟୟଙ୍କ ପ୍ରସିଦ୍ଧ ଲିଖିତ ରୁଷୀୟ ବହି ୱାର୍ ଆଣ୍ଡ ପିସ୍ର ଓଡ଼ିଆରେ ରୂପାନ୍ତର କରିଥିଲେ। ଭାଷା ଭିତ୍ତିକରେ ସେ ଗଦବା ଭାଷା ପରିଚୟ 1959, କୁଭି କନ୍ଧ ଭାଷା ତତ୍ତ୍ୱ 1956, କୁଭିଲେ କୁଟି ନେହି ପନତୁ 1956, କନ୍ଧ ପରଜା ସ୍ରୋତ ଓ ସଙ୍ଗୀତ 1957, ସୌରା ଭାଷା 1978 ଇତ୍ୟାଦି ରଚନା କରିଥିଲେ। ଗପ ମଧ୍ୟରେ ସେ ରଚନା କରିଥିଲେ ଘାସର ଫୁଲ 1951, ପୋଡ଼ାକ ପାଳ 1951, ନବବଧୂ 1952, ଛାଇ ଆଲୁଅ 1956, ରଣଧନ୍ଦୋଳ 1963, ଗୁପ୍ତ ଗଙ୍ଗା 1976, ନା ମନେ ନାହିଁ 1968, ଉଡ଼ନ୍ତା ଖଇ 1971, ସରଶଯ୍ୟା 1992, ତିନି କାଳ 1993, ବାଘେଇ 1995। ଆତ୍ମଜୀବନୀ ମଧ୍ୟରେ ସେ ସ୍ରୋତସ୍ୱତୀ ରଚନା କରିଥିଲେ ଯାହା 4ଟି ଭାଗ ହୋଇଥିଲା। ଜୀବନୀ ମଧ୍ୟରେ ସେ ରଚନା କରିଥିଲେ ଦୀପମ୍ ଜ୍ୟୋତି 1965, ଉତ୍କଳମଣି 1977, ଧୂଳି ମାଟି ସନ୍ଥ ଯାହା ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀକୁ ନେଇ ରଚନା ହୋଇଥିଲା 1985 ମସିହାରେ। ନାଟକ ମଧ୍ୟରେ ସେ ରଚନା କରିଥିଲେ ମୁକ୍ତି ପଥେ 1937, ଦିନ ଦ୍ୱିପହରେ 1937, ମହାପୁରୁଷ 1985। ଇଂରେଜୀଙ୍କର ଗୋପୀନାଥଙ୍କର ଉପନ୍ୟାସ ସବୁ ଥିଲା ଯାହା ଗୋପୀନାଥଙ୍କ 4ଟି ଉପନ୍ୟାସ ଥିଲା, ପରଜା, ଦାନାପାଣି, ଲୟ ବିଲୟ, ଦାଦି ବୁଢ଼ା। ଇଂରାଜୀର ଅନୁବାଦ କରାଯାଇଛି ତାହା। ପ୍ରଥମ 3ଟି ବିକାମ କେଶରୀ ଦାସ ଓ ଶେଷଟି ଅରୁଣ କୁମାର ମହାମନ୍ତ୍ରୀଙ୍କ ଦ୍ୱାରା ଅନୁବାଦ କରାଯାଇଛି। ବେଫର ଆଣ୍ଡ ବେଫର ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ଦ୍ୱାରା 1987ରେ ପରଜା ପ୍ରକାଶ ପାଇଥିଲା। ତାଙ୍କର ଅନେକ ଗପ ମଧ୍ୟ ଇଂରାଜୀ ଓ ବାକି ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ତେବେ ନିରୁତା ଓଡ଼ିଆ ଭାଷାର ବ୍ୟବହାରରେ ବଳିଷ୍ଠ ଲେଖାକୁ ଅନୁବାଦ କଲାବେଳେ ଅନୁବାଦମାନଙ୍କୁ ତାଙ୍କ ଲେଖାର ସେହି ଭାବକୁ ଅଣ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ପହଞ୍ଚାଇବାକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ଗୋପୀନାଥ ମହାନ୍ତି ପଦ୍ମଭୂଷଣ ପୁରସ୍କାର ପାଇଥିଲେ 1981, ଜ୍ଞାନପୀଠ ପୁରସ୍କାର 1973 ମାଟି ମଟାଳ ପାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955 ମସିହାରେ ଅମୃତର ସନ୍ତାନ ପାଇଁ, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ 1970 ମସିହାରେ, ଓଡ଼ିଆରେ ସର୍ବଜନାତ୍ମକ ଲେଖା ପାଇଁ ଇଜିସି ତରଫରୁ 1979ରେ ସେ ଫେଲୋସିପ୍ ପାଇଥିଲେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲର ଡିଗ୍ରୀ 1976 ମସିହାରେ ପାଇଥିଲେ। ଏହା ଥିଲା ଆମର ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଜୀବନୀବଳୀ। ଯଦି ଏହି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ କମେଣ୍ଟରେ ମୋତେ ଜଣାନ୍ତୁ।